ଆଜ୍ଞା ନମସ୍କାର, ମୁଁ ଆପଣ ପ୍ରିୟ ମିଟୁ ମିଥୁନ। କିଛି ନା କିଛି ନୂଆ କଥା କହିଥାଏ। ଆଜି ମୁଁ ଅଛି ପୋଲ୍ଲୁରରେ, ମୋର ସୁଟିଂ ଚାଲିଛି ପୁଷ୍ପା ଟୁର। କିନ୍ତୁ ଏତିକି କହିବି, ଆମର ସ୍ୱାଧୀନତାର ପଞ୍ଚସ୍ତରୀ ବର୍ଷ ପରେ ବି ଆଜି ଆମେ ସମସ୍ତେ ସ୍ୱାଧୀନ ହେଇଛେ କେତେ, ପରାଧୀନ ଅଛେ କେତେ, ଏକଥା ଆମେ ସମସ୍ତେ ନିଜ ନିଜକୁ ସମୀକ୍ଷା କରିବାର ସମୟ ଆସିଛି। ଆମ ଓଡ଼ିଶାରେ, ଆମେ ଓଡ଼ିଶା ରାଜ୍ୟର, ଆମର ହେଉଛନ୍ତି 147 ବିଧାୟକ ଇନକ୍ଲୁଡ ମନ୍ତ୍ରୀ ଏବଂ 21 ଏମ୍ପି ଏବଂ ପ୍ରଶାସନିକ ଅଧିକାରୀ ଯେତେ ବି ଥାଆନ୍ତୁ, ଆଜି ଡେଟ୍ରେ ଗୋଟିଏ କଥା କହିବି, ବି ପଜିଟିଭ ରହିବାର ଅଛି ମଣିଷ ଜୀବନରେ। ଏକ୍ସ ଫ୍ୟାକ୍ଟର, ଓଡ଼ିଶାକୁ ଯିଏ ଚଳଉଛନ୍ତି ଏକ୍ସ ଫ୍ୟାକ୍ଟର, ତାଙ୍କ ପାଖରେ ତାଙ୍କଠୁ କିଛି ଶିଖନ୍ତୁ, ଯିଏ ଆମମାନଙ୍କୁ ମାପିଛନ୍ତି, ଦେଖିଛନ୍ତି। ଆମେ ତାଙ୍କଠୁ ଶିଖିବା ଦରକାର ଯେ କ'ଣ କଲେ ଓଡ଼ିଶା ରାଜ୍ୟ ଆଜି ଭାରତ ରାଜ୍ୟରେ ନାଁ କରିବ ଏବଂ ଓଡ଼ିଶା ରାଜ୍ୟରେ ଉନ୍ନତି ହେବ, ଆମର ଯେତେ ପ୍ରକାର ସମସ୍ୟା ଅଛି ସମାଧାନ ହୋଇପାରିବ, ଏତିକି ଶିଖିବାର ଅଛି। ଆପଣମାନେ ଯେଉଁମାନେ ବି ଈର୍ଷା କରୁଛନ୍ତି ଏକ୍ସ ଫ୍ୟାକ୍ଟରକୁ, କରିବା ଉଚିତ ନୁହଁ। କାହିଁ ନା ତାଙ୍କୁ ହାତୀ ଯେତେବେଳେ ଚାଲିଯାଏ, କୁକୁର ବହୁତ ଭୋକୁଥାନ୍ତି, କିନ୍ତୁ ହାତୀର କିଛି କ୍ଷତି ଘଟିନଥାଏ। ତେଣୁ ହାତୀଠୁ ଆପଣ ଯଦି ପରେ କିଛି କରିବାର ଅଛି ତ ଶିଖନ୍ତୁ ଯେ କେମିତି ଆମେ ଓଡ଼ିଶା ରାଜ୍ୟକୁ ଆଗକୁ ନେବା, ଏବଂ ଆମ ପ୍ରତ୍ୟେକ ବ୍ୟକ୍ତି ଏତିକି ଶିଖିବା ଦରକାର ଆଜ୍ଞା, ଯେ ଆମେ କାହାକୁ ସମାଲୋଚନା କରି କୌଣସି ଘଟଣା ହୁଏ ନାହିଁ। ଦେଖନ୍ତୁ ସେ କ'ଣ କରୁଛନ୍ତି, ସେ କାମ କ'ଣ କରୁଛନ୍ତି, ସେଠୁ ଶିଖନ୍ତୁ। ଶିଖିଲେ ଫେରେ କାଲି ବି ଆପଣ ସେଇ ଜାଗାରେ ଥିବେ, କାରଣ ଆଜି ଯେଉଁମାନେ ସେଠି ଅଛନ୍ତି ଆମ ସାଙ୍ଗରେ, ଏବେ ମହାତ୍ମା ଗାନ୍ଧୀ ନାହାନ୍ତି, କିନ୍ତୁ ମହାତ୍ମା ଗାନ୍ଧୀଙ୍କ କଥା ଆମେ ଆଜି ହେଉଛେ। ଆଜି ଆମ ସାଙ୍ଗରେ ସୁଭାଷ ବୋଷ ନାହାନ୍ତି, ଚନ୍ଦ୍ରଶେଖର ଆଜାଦ ନାହାନ୍ତି, ତାଙ୍କ କଥା ହେଉଛି। ସେମିତି ଓଡ଼ିଶାର ସମସ୍ତେ 147 ବିଧାୟକ, 21 ଏମ୍ପି ଏବଂ ଯେତେ ଲୋକ ଅଛନ୍ତି, ଭରସା ଏକ୍ସ ଫ୍ୟାକ୍ଟର ଉପରେ ସମସ୍ତେ ରଖିଛନ୍ତି। ତେଣୁ ମୁଁ ଏତିକି କହିବି, ଆପଣମାନେ ତାଙ୍କଠୁ ଶିଖନ୍ତୁ, ଏତିକି କହି ରହୁଛି। ନମସ୍କାର, ଜୟ ଜଗନ୍ନାଥ।